ଜୟ ଜଗନ୍ନାଥ ସାଙ୍ଗମାନେ। 2 ଦିନ ହେଲା ଆପଣମାନେ ଦେଖୁଥିବେ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି କାହିଁକିନା ମୋର ବହୁତ ଜୋରରେ ଦେହ ଖରାପ ହେଇଯାଇଥିଲା। ଏଇ ଭିଡ଼ିଓଟା ବି ମୁଁ ଅପଲୋଡ଼ କରିନଥିଲି, ଆଜି ହିଁ ଅପଲୋଡ଼ କରୁଛି। ମୁଁ କଟକ ବୁଲିଥିଲି, ମାନେ ଏଟା ନବମୀ ଦିନର ଭିଡ଼ିଓ। କିଛି କିଛି ଜାଗା ବୁଲିଥିଲି, ବହୁତ ଜାଗା ତ ବୁଲିନି, ସେଇଥିପାଇଁ ତ ଆଜି ବି ମୋ ଭଏସଟାରୁ ଆପଣମାନେ ଜାଣିପାରୁଥିବେ। ତ ମୁଁ ଆସିକି ଏଠି ବିଡ଼ାନାସୀରେ ପହଞ୍ଚି ଯାଇଥିଲି। ଆଉ ବିଡ଼ାନାସୀରେ ଲାଇଟ୍ କାମ ଏତେ ସୁନ୍ଦର ହେଇଥିଲା, ମାନେ ବିଶ୍ୱାସ କରିବେନି, ବହୁତ ସୁନ୍ଦର ଦେଖାଯାଉଥିଲା। ମାନେ ପାଖରୁ ଯେତିକି ସୁନ୍ଦର ଦେଖାଯାଉନି, ଦୂରରୁ ମାନେ ବହୁତ ବଢ଼ିଆ ହିଁ ଦେଖାଯାଉଥିଲା। ଆଉ ଏଠି ଲାଇଟରେ କରିଛନ୍ତି, ମାନେ ହରିଣ ଫରିଣ କିଛି କରିଥିଲେ ସେମିତିକା କିଛି। ଆଉ ଏଇଠି ମାଙ୍କୁ ଦେଖିଲୁ ଆମେ, ବହୁତ ଭିଡ଼ ଥିଲା ସେ ଜାଗା। ଏଇଠି ବି ଗୋଟେ ଏମିତି ଲାଇଟ୍ କିଛି ମାନେ ସେ ଲାଇଟ୍ରୁ ଏ ଲାଇଟ୍ କିଛି ଡିଷ୍ଟାନ୍ସ ପରେ ପରେ ଏଇ ଲାଇଟ୍ଟା ହିଁ ବନେଇଥିଲେ ସେମାନେ, ମାନେ ଡେକୋରେଟ୍ କରିଥିଲେ। ଏଇଟା ବି ବହୁତ ବଢ଼ିଆ ଥିଲା। ଏଇଠି ମେଲୋଡି ଚାଲିଛି। ଜାଣିଥିବେ ତ କଟକର ପ୍ରାୟ ଜାଗାରେ, ମାନେ ସବୁ ଛକ ଛକ ଜାଗା ଜାଗାରେ ମାନେ ମେଲୋଡି ହଉଥାଏ। ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ବାଲିଯାତ୍ରା ପଡିଆ। ଏଇଠି ମାନେ ବ୍ୟାନର ମରା ହେଇଛି କି 35ତମ ରାବଣ ପୋଡି ଉତ୍ସବ। ତାପରେ ଯେହେତୁ ଯାଇଛୁ ବାହାରକୁ, ଆଉ ନ ଖାଇଲେ କଣ ଭଲ ଲାଗିବ, ତ ଆମେ ଗୋଟେ ମଉସା, ଛୋଟ ଦୋକାନ ମଉସାଙ୍କର, ତ ସେଇଠି ଆସିକି ଲଙ୍କା ଚପ ଆଉ ମଥୁରା କେକ୍ ଖାଇ ଦେଇଥିଲୁ। ଡୁଡୁଲ ଖାଉଛି, ମୁଁ ଖାଉଛି, ମୁଁ ତ ସାନ ଭାଇ ସାଙ୍ଗରେ ଯାଇଥିଲି। ତ ଆମେ ଖାଇ ଦେଇଥିଲୁ। ଖାଇସାରିଲା ପରେ ଗଲୁ ଭିତରକୁ, ଟିକେ ମାନେ ଷ୍ଟାଡିୟମ ଭିତରକୁ ଯାଇଥିଲୁ। ଯାଇକି ଟିକେ ପନିର ଟିକି ଖାଇଥିଲୁ। ଆଉ ପନିର ଟିକିଟା ବହୁତ ବଢିଆ ଟେଷ୍ଟ ଥିଲା। ଭେଜରେ ହିଁ ମୁଁ ଖାଉଥିଲି, ଯେହେତୁ ନବମୀ ଥିଲା, ଖାଇବା କଥା ତ ନୁହଁ ଆଇଁଷ, ସେଥିପାଇଁ ମୁଁ ଖାଉନଥିଲି। ତାପରେ ଚାଉମିନ ଡୁଡୁଲ ପାଇଁ ବି ମଗେଇ ଦେଇଥିଲି। ଆସିଲା ପରେ ଏଇଠି ଚାଲିଛି ଆମର ମେଲୋଡି। ସବୁ ଜାଗାରେ ତ ଜାଣିଥିବେ ମେଲୋଡି। ଏଇଠି ଆମେ ମଙ୍ଗଳାବାଗ ମାଙ୍କ ପାଖରେ ଟିକେ ଦର୍ଶନ କରିକି ପଳେଇ ଆସିଥିଲୁ। ପଳେଇ ଆସିଲା ପରେ ଏବେ ଯାଉଛୁ ଆମେ ରାଣୀହାଟ। କାହିଁକି ନା ସମସ୍ତେ କହୁଛନ୍ତି ଯେ ରାଣୀହାଟରେ ବହୁତ ସୁନ୍ଦର, ମାନେ ମାଙ୍କୁ ବହୁତ ସୁନ୍ଦର ଦେଖା ହଉଛି ମା। ମାନେ ସବୁ ଜାଗାରେ ତ ଭଲ ଦେଖା ଯାଆନ୍ତି ମା, ସବୁ ଜାଗାରେ ଅଛନ୍ତି, କିନ୍ତୁ ସେଇଠି ଯୋଉ ମୂର୍ତ୍ତି ବନା ହେଇଛି ସେ ବହୁତ ସୁନ୍ଦର କାଳେ ଦେଖା ହଉଛନ୍ତି। ତ ଆସିକି ତ ଆମେ ଆମର ପୁରା ମାନେ ଯୋଉଟା ସେଣ୍ଟର ଜାଗା ଘଣ୍ଟା ପାଖରେ ଆସିକି ପହଞ୍ଚି ଯାଇଥିଲୁ। ଆସିଲା ପରେ ଏଇଠି ଚାଲି ଚାଲି ସ୍କୁଟି ରଖିକି ମାଙ୍କ ପାଖକୁ ଆସିଥିଲୁ। ଆଉ ଦେଖନ୍ତୁ ମାଙ୍କର ମୁକୁଟ ପୁରା ସୁନାରେ ତିଆରି। ଆଉ ଯୋଉ ତାଙ୍କର ପଛପଟ ଯାହା ବି ଦେଖୁଛନ୍ତି ସବୁ ଚାନ୍ଦି। ଆଉ ଏତେ ସୁନ୍ଦର ଦେଖା ହଉଥିଲେ ମା, ସତରେ ମୁଁ ତ ଶୁଣିଥିଲି ଲୋକଙ୍କ ପାଖରୁ ସୁନ୍ଦର ଭଲ ହେଇଛନ୍ତି ବୋଲି, କିନ୍ତୁ ଆଜି ମୁଁ ମାନେ ଆଖିରେ ଦେଖିଲି ବହୁତ ସୁନ୍ଦର ଦେଖା ହଉଥିଲେ। ତାପରେ ଆମେ ସେଠୁ ପଳେଇ ଆସିଲା ପରେ ଏଠି ଛତ୍ର ବଜାରକୁ ପଳେଇ ଆସିଥିଲୁ ଟିକେ। ଏଠି ଛତ୍ର ବଜାରରେ ବି ସେଇ ମେଲୋଡି ଚାଲିଛି, ମାନେ ଗଳି ଗଳିରେ ମେଲୋଡି। ଆଉ ଏଇଠି ଗୋଟେ ବଡ ମୂର୍ତ୍ତି ହନୁମାନଙ୍କର ରଖା ହେଇଥିଲା, ବହୁତ ସୁନ୍ଦର ଦେଖା ହଉଥିଲେ। ଏଇଠି ଆମର ପ୍ରଫେସର ପଡାର ମୂର୍ତ୍ତି, ସେଠି ଦେଖିଲୁ। ତାପରେ ଏଇଠି ଜଗନ୍ନାଥଙ୍କର ପଟ୍ଟଚିତ୍ର ବି ରଖା ହେଇଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର। ତାପରେ ଚାଲିଲୁ ଘରକୁ, ବହୁତ ଲେଟ୍ ହେଇଗଲାଣି, 10ଟା ପାଖାପାଖି। ଆଶା କରୁଛି ମୋ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ରହିଲି, ଜୟ ଜଗନ୍ନାଥ।